ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମ୍ଭାବନା ଅଛି, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ସବୁ ରାଜ୍ୟର ମନ୍ତ୍ରୀ ଯେତେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମହୋଦୟ ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, ଏମପି ଅଛନ୍ତି, ମାନ୍ୟବର ବିରୋଧୀ ଦଳ ନେତୃମଣ୍ଡଳୀ ଅଛନ୍ତି, ଏବଂ ପଶ୍ଚିମ ଓଡ଼ିଶା ସବୁ ନେତୃମଣ୍ଡଳୀ, ରାଜ୍ୟର ବହୁ ନେତୃମଣ୍ଡଳୀ କାଲି ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ ସକାଳ 10:00। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକାଳ 9:00 ଆରମ୍ଭ ହେଉଛି, ହଜାରରୁ ଉର୍ଦ୍ଧ ଲୋକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବେ, ଏବଂ ଏଇଟାକୁ ଆମେ ଯେଭଳି ଭାବରେ ମ୍ରିୟମାଣ ଏଭଳି ଏକ ଘଟଣା ଆମକୁ ଆଘାତ ଦେଇଛି, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏତେ ଆଘାତ ଦେଇଛି, ଏଭଳି ଘଟଣା କେବେ ଆଶା ବି ଆମେ କରିନଥିଲୁ। ଆମେ ସେଥିପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବାଙ୍ଗ ନେତା ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ଆମେ ସେଇ ପ୍ରସ୍ତୁତିରେ ସବୁ ଅଛୁ, ଆମେ ଆଶିଷ ଯେହେତୁ ଆଗରୁ ଏଠି ଥିଲି, ସେଥିପାଇଁ ମୁଁ ଟିକେ ଆସିଥିଲି ଆଗରୁ ଟିକେ ସମୟ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ। ସମ୍ଭାବନା ଅଛି, ଫାଇନାଲ୍ ପ୍ରୋଗ୍ରାମ୍ ଆଜି ବାହାରିବ, କାଲି ଆସିଲେ ସେଇ ଆଜି ନୋଟିଫିକେସନ୍ ଆସିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆମେ ଅନୁରୋଧ କରିଥିଲୁ, ମାନେ ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କର ଆସିବା ପାଇଁ, ଏବଂ ଆମେ ଯେଉଁମାନେ ଅଛୁ ଏଠି ପାର୍ଟିର କର୍ମକର୍ତ୍ତା ତାଙ୍କୁ ଅନୁରୋଧ କରି ସମସ୍ତେ ଆମେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆସିଲା ବେଳେ ଆମର ଉପସ୍ଥିତ ରହିବା ପାଇଁ। ଶୁଣନ୍ତୁ, ମୂଳତଃ ଯେଉଁ ଆପଣ ଗଙ୍ଗା ଭୋଜି କରାଯାଉଛି ପୂର୍ବତନ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କର ପରିବାର ପକ୍ଷରୁ, ଏହା ଏକ ବ୍ୟକ୍ତିଗତ କଥା ଏବଂ ପରିବାର ପକ୍ଷରୁ ଏବଂ ତାଙ୍କ ଶୁଭେଚ୍ଛୁମାନଙ୍କ ପକ୍ଷରୁ କରାଯାଉଛି। ଆମେ ଯେହେତୁ ଆଶା କରୁଛୁ ବହୁ VVIPଙ୍କର ଆସିବାର କାର୍ଯ୍ୟକ୍ରମ ହେଉଛି ଏବଂ କାର୍ଯ୍ୟସୂଚୀ ମଧ୍ୟ ଆସିଛି, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପ୍ରଶାସନ ତରଫରୁ କରୁଛୁ, ଯେଉଁଥିପାଇଁ ଯେ କିଛି ଅସୁବିଧା ଯେଭଳି ନହେବ ଏବଂ ସବୁ କଥା ସୁରୁଖୁରୁରେ ସମ୍ପନ୍ନ ହେବ। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଝାରସୁଗୁଡ଼ା ଟାଉନ୍ ଠାରୁ ଆରମ୍ଭ କରିକି ବାଇପାସ୍, ହାଇୱେ ସବୁ ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା ରହିବ। ଆମର ଝାରସୁଗୁଡ଼ା ପୋଲିସ ତରଫରୁ ଟ୍ରାଫିକ୍ର ପୁରା କଡ଼ା ବ୍ୟବସ୍ଥା କରାଯାଇଛି, କେମିତି କରିକି ନର୍ମାଲ ଯେ ଆମର ଟ୍ରାଫିକ୍ ଅଛି, ଲୋକମାନଙ୍କର କିଛି ଅସୁବିଧା ନ ହେଉ, ନର୍ମାଲ ଟ୍ରାଫିକ୍ କଣ୍ଟିନ୍ୟୁ ହେଉ। ଆମେ ଗୋଟେ ମେନ୍ ଚେଞ୍ଜ କରିଛନ୍ତି କି ଆମର ଯେ ବସ୍ଷ୍ଟାଣ୍ଡ ଛକରୁ ଭେନ୍ୟୁ ପର୍ଯ୍ୟନ୍ତ ହେଭି ଯେ ଭେହିକଲ୍ ରହୁଛନ୍ତି ତାଙ୍କୁ ଆମେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଅଦରୱାଇଜ୍ ବାକି ସବୁ ଜାଗାରେ ଭେହିକଲ୍ ଆଲାଉଡ଼୍ ଅଛି। ପୋଲିସ ତରଫରୁ ଆମର 12 ପଏଣ୍ଟରେ ନାକା ଲଗାଯାଇଛି କି ଆମର କେମିତି କରିକି ଟ୍ରାଫିକ୍ ସ୍ମୁଥ୍ ମୁଭମେଣ୍ଟ ହେଉ, ଆଣ୍ଡ ଅଲଗା ଅଲଗା ଯେ ଆପଣଙ୍କୁ ଆମେ ଗୋଟେ ଟ୍ରାଫିକ୍ର ମ୍ୟାପ୍ ବି ତିଆରି କରିକି ସୋସିଆଲ ମିଡ଼ିଆରେ ଆଣ୍ଡ ପ୍ରେସ୍ ମାଧ୍ୟମରେ ଆମେ ଆପଣଙ୍କର ମାଧ୍ୟମରୁ ସବୁ ଲୋକଙ୍କୁ ଇଏ କରିଛି। ମୁଁ ଆଶା ରଖୁଛି ଆପଣ ସବୁର କୋପରେସନ୍ ଥ୍ରୁ କାଲିର ପ୍ରୋଗ୍ରାମ ଯେ ଅଛି ଟାଉନ୍ର ଟ୍ରାଫିକ୍ ବଗେରା ସବୁ ବି ଭଲରେ ହେବ। କେତେ ପ୍ଲାଟୁନ୍ ଫୋର୍ସ ରହିବେ କ'ଣ ରହିବେ? ଆମର 25+ ପ୍ଲାଟୁନ୍ ଫୋର୍ସ ରହିବେ। ଥ୍ୟାଙ୍କ ୟୁ ସାର୍।